କିନ୍ଦୁଝରରେ ଗାଁ ମଝିରେ ଗଜରାଜଙ୍କ ଉପଦ୍ରବ ଅଠର ଜଣିଆ ହାତୀ ପୋଲ ରାଜନଗରରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି ସ୍କୁଲ ପାଚେରୀ ଏବଂ ଘର ଭାଙ୍ଗି ଦେଇଥିବା ବେଳେ ଅନେକ ଖାଦ୍ୟଶସ୍ୟ ନଷ୍ଟ କରୁଛନ୍ତି ହାତୀ ପୋଲକୁ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି ସେପଟେ ଗାଁ ଲୋକେ କିନ୍ତୁ ଭୟରେ ଦିନ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ରାଜନଗରରେ ଗଜରାଜଙ୍କ ଆତଙ୍କ ବୈତରଣୀ ନଦୀ ପାରି ହୋଇ ମୟୂରଭଞ୍ଜ ପଟୁ ପାଟନା ରେଞ୍ଜ ଦେଇ ମାଡ଼ି ଆସିଛନ୍ତି ଅଠର ଜଣିଆ ହାତୀ ପୋଲ ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି ଏମାନଙ୍କ ତାଣ୍ଡବରେ ଥରହର ସାରା ଇଲାକା ହାତୀ ପୋଲ ଦେଉଙ୍ଗା ସ୍କୁଲ ପାଚେରୀ ଓ ରୋଷେଇ ଘର ଭାଙ୍ଗି ଦେଇଛନ୍ତି ଏହାସହ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ମାଟିରେ ମିଶାଇ ଦେଇଛନ୍ତି ଏହାକୁ ନେଇ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି ପାଚେରୀ ଭାଙ୍ଗି ଦେଇଛନ୍ ଆଉ ହେଲା ରୋଷେଇ ଘର ଭାଙ୍ଗିକିନା ଚାଉଳ ଧାନ ସବୁ ଖାଇ ଦେଇଛନ୍ତି ଆମ ସ୍କୁଲ ସାମ୍ନା ଜଣଙ୍କ ବାଡ଼ିରେ ଅଛନ୍ତି ହାତୀ ସେଥିପାଇଁ ଆମକୁ ଭୟ ଲାଗୁଛି ଅଠରଟା କେତେ ଆଜ୍ଞା ଅଛନ୍ତି ହାତୀ ଆଉ ମାଈ ଆଉ ଦନ୍ତାଗିରି ସବୁ ଖାଇଦେଇକିରି ପଳେଇଲେ ଆଉ ଜ୍ୱର ହେଇଥିଲେ ଆଜ୍ଞା ଗୋଟେ ଅଧେ ଛାଡ଼ି ଯାଇଥାନ୍ତା କିନ୍ତୁ ହାତୀ ଗୋଟେ ଅଧେ ବି ଛାଡ଼ି ନାହାନ୍ତି ଆଉ ସବୁ ଖାଇକି ପଳେଇଲେ ଆଉ ବନ ବିଭାଗ କର୍ମଚାରୀଙ୍କ ସହ ଆଖପାଖ ଗାଁର ଶତାଧିକ ଲୋକ ହାତୀ ପୋଲକୁ ଜଗି ରହିଛନ୍ତି ହାତୀ ପୋଲକୁ ପୁଣି ମୟୂରଭଞ୍ଜ ଆଡ଼କୁ ଘୋଡ଼ାଇବା ପାଇଁ ଉଦ୍ୟମ ଚାଲିଥିବା ବନ ବିଭାଗ ଅଧିକାରୀ କହିଛନ୍ତି ବୈତରଣୀ ନଦୀ ପାର ହୋଇକରି ଆସିକି ରାଜନଗର ସ୍କୁଲ ଘର କିଛି ଭାଙ୍ଗି ଦେଇଛି କମ୍ପାଉଣ୍ଡ ୱାଲ୍ ଭାଙ୍ଗି ଦେଇଛି ଆସିକି ବର୍ତ୍ତମାନ ଗାଁ ମଝିରେ ଗୋଟେ କାର ରେକର୍ଡ ଜାଗା ଅଧା ଏକର ଭିତରେ ରେକର୍ଡ ଜାଗା ଭିତରେ ଅଛନ୍ତି ଆଉ ଉପରଓଳି ଆଉ ଗୋଟେ ଯେତେ ଚାରି ବଜେ ତଡ଼ା ଯିବ ଆଉ ଗୋଟେ ଗାଡ଼ି ବି ଆସିବ ଆଉ ଅଧିକା ଷ୍ଟାଫ୍ ଆସିକରି ତାକୁ ଆମେ କରଞ୍ଜିଆ ଏରିଆକୁ ଖେଦିବା ଲାଗି ଚେଷ୍ଟା କରିବୁ ହାତୀ ପୋଲରେ ଛଅଟି ଦନ୍ତା ସମେତ ପାଞ୍ଚଟି ଛୁଆ ଓ ସାତଟି ମାଈ ହାତୀ ରହିଛନ୍ତି କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକ ନକ୍ଷତ୍ର ନେଉଛନ୍ତି।